ମ୍ୟାଡ଼ାମ ରାସ୍ତା ଉପରେ ଏମିତି ବସିଛନ୍ତି, ଡ୍ରେନେଜ୍ ଉପରେ ଏମିତି ବସିଛନ୍ତି, ଦିନେଶଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବି ସୂଚନା ମିଳିଲାଣି କି ଯେ ଏଠି ବସନ୍ତୁନି, କିଛି ସମାଧାନ ରାସ୍ତା ବାହାର କରିବା, ସେମିତି କିଛି ବି ମିଳିଲାଣି ନାହିଁ ଆଜ୍ଞା? ସେ କିଛି ବି ଆପଣ ଦେଖୁଛେ ଯେଉଁ କେସ୍ ହେଇଥିଲା ସେଦିନଠୁ ଏଇ ପର୍ଯ୍ୟନ୍ତ ମୋ ସାଙ୍ଗରେ କିଛି ବି କଣ୍ଟାକ୍ଟ ନାହିଁ। ଆଉ ଯାହା ମୁଁ ଭାବୁଛି କି ଦିନେଶର ଫ୍ୟାମିଲି, ଆପଣ କାଲି ଶୁଣୁଥିବେ କି ତାଙ୍କର ଫ୍ୟାମିଲି କହୁଥିଲେ କି ଦିନେଶକୁ ତାଙ୍କ ଡିସ୍କସନ୍ କରିଛନ୍ତି ତାଙ୍କ ଫ୍ୟାମିଲି ସହିତ, ତାକୁ କେମିତି ଫ୍ୟାମିଲିରୁ ଆଉଟ୍ କରିଦେବେ ହେଲେକି। ତ ଯେତେବେଳେ ମୁଁ ଭାବୁଛି ଯଦି ଯେହେତୁ ପ୍ରପର୍ଟି ଉପରେ ଗୋଟେ ଆଶା ରହିଛି ଦିନେଶର ମା, ଆଉ ଦିନେଶର ବାପା, ଦିନେଶର ଭାଇ, ଆଉ ଦିନେଶର ମାମୁଁ, ଏମାନେ ସବୁ ପ୍ରପର୍ଟି ଉପରେ ଆଖି ପକାଇଛନ୍ତି। କାରଣ କାଳି ସକାଳୁ ବୋଧେ କ'ଣ ମାନେ ମୋର ଯେଉଁ ପୁଅର କ'ଣ ହେଇଯିବ କି ତା ମାନେ ଇଏ ବାପାର ନେଇକି କୁଆଡ଼େ ପଳେଇବ କ'ଣ ହେଇଯିବ ବୋଲିକି ତାକୁ ଟୋଟାଲି ତାଙ୍କ ଫ୍ୟାମିଲିରୁ ଆଉଟ୍ କରିଦେବାକୁ ଚେଷ୍ଟା କରିଛନ୍ତି। ଆଉ ମୁଁ ଜାଣିଛି କି ମୁଁ ଭାବୁଛି ଆଉ ଜାଣିଛି କି ଦିନେଶ ତାଙ୍କ ମାମୁଁ ସହିତ ଭଞ୍ଜନଗରରେ ଅଛନ୍ତି ହେଲେକି, ଆଉ ତାଙ୍କେ ବି ଏ କଥା ମୋର ଶୁଣୁଥିବେ। ସେଠି ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି କି ଯଦି ତୁମ ଫ୍ୟାମିଲି ତୁମଠୁ ଯଦି ଅଲଗା କରିଦେବାକୁ ଚାହୁଁଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ଦିନେଶକୁ ଲାଇଫକୁ ପ୍ରତି ଗୋଟେ ବିପଦ ଅଛି। ବିକଜ ଆଉଟ୍ କରିଦେବେ ମିନ୍ସ ଭାବନ୍ତୁ କିଛି କହିହେବନି, ଯଦି ପ୍ରେସରାଇଜ୍ ସେଇଠି ମାରିଦେବାକୁ ବି କିଛି ଚାଲିବ ମୋତେ ଲାଗୁଛି, ମାରିଦେବେ ବି। ସେଥିଯୋଗୁଁ ମୁଁ ରିକ୍ୱେଷ୍ଟ କରୁଛି ଦିନେଶକୁ, ସିଏ ମୋ ପାଖକୁ ଯେଉଁ ମାନେ ତାଙ୍କେ ବଞ୍ଚିତ ଅବସ୍ଥାରେ ମୋ ପାଖକୁ ପଳେଇ ଆସନ୍ତୁ। ଆମେ ଦୁଇ ଜଣ କଷ୍ଟ ପଡ଼ିକି, ଆମକୁ ସେ ପଇସାପତ୍ର ଦରକାର ନାହିଁ, ଆମେ ଦୁଇ ଜଣ ମିଶିକି ମାନେ ଚଳିବୁ, ଆମ ପିଲାକୁ ଧରିକି ଆମେ ଚଳିବୁ, ନୂଆ ସଂସାର କରିବୁ କି ସେଇ ଜିନିଷ ଉପରେ ମୁଁ କହୁଛି, ରିକ୍ୱେଷ୍ଟ କରୁଛି। ଯଦି ତୁମ ଫ୍ୟାମିଲିରୁ ତୁମକୁ ଆଉଟ୍ କରିଦେଉଛନ୍ତି, ତ ଦିନେଶକୁ ମାରିଦେବା ପାଇଁ ତାଙ୍କୁ କିଛି ସମୟ ବି ଲାଗିବନି। ଆଉ ଯାହା ଆପଣ ଭାବନ୍ତୁ କି କେଉଁ ମାଆ ବାପା ଏମିତି କହିବେ କି ଗୋଟେ ମାନେ ଫ୍ୟାମିଲି ସହିତ ଡିସ୍କସନ୍ ହେଇଛି କି ଆମେ ତାକୁ ଫ୍ୟାମିଲିରୁ ଆଉଟ୍ କରିଦେଉ, ଯଦି ଫ୍ୟାମିଲିରୁ ଆଉଟ୍ କରିଦେବେ କାହିଁକି ଆଉଟ୍ କରିଦେବେ, ଯେହେତୁ ତାଙ୍କର ଯେଉଁ 5 କୋଟି ଅଛି, 10 ଘର ଅଛି, ଏସବୁ ଯେଉଁ ଦିନେଶ ବି ମୋତେ ଜଣାଇଥିଲେ କି ତାଙ୍କର ଖୋଡ଼ାସିଂରେ 2 ଘର ଅଛି, ସାଇ କମ୍ପ୍ଲେକ୍ସରେ 2 ଦୋକାନ ଅଛି, ଆଉ ଏ ଏରିଆରେ ଯେଉଁ ଅଛି ମୁଁ ଯେଉଁ ଦେଶୀ ବେରେ ସେଠି 5-6 ଘର ଅଛି, ଏସବୁ ଯେତେବେଳେ ଜଣାଇଥିଲେ, ଆଉ ଯାହା ମୋତେ ଲାଗୁଛି କି ପ୍ରପର୍ଟି ପ୍ରେସର ଅଛି, ପ୍ରପର୍ଟି ଉପରେ ପ୍ରେସର ଅଛି, ଆପଣଙ୍କର ଆଖି ମାନେ ଦିନେଶର ଭାଇ ଆଉ ଦିନେଶର ମାମୁଁ, ଦିନେଶର ମା, ଦିନେଶର ବାପା, ଏଇ ଯେ କ'ଣ ପାଇଁ ତାଙ୍କୁ ଫ୍ୟାମିଲିରୁ ଆଉଟ୍ କରିବା କାହିଁ ଚାହିଁବେ, ଯେହେତୁ ପ୍ରପର୍ଟି ଉପରେ ଆଖି ଅଛି, ଯଦି ମାନେ ଏହାକୁ ଯଦି ବାହାଘର ହେଇଯିବ ନଥିଲେ ଆ ସାଙ୍ଗରେ, ସେଥିପାଇଁ ମୋତେ ତାକୁ ମିଶାଇ ଦେଉନାହାନ୍ତି।